ତ ସରିଛି ପହିଲି ରଜ, ଆଜି ରଜ ସଂକ୍ରାନ୍ତି। ରଜ ଦୋଳିର ଆସର, ସୁଆଦିଆ ପିଠାପଣାର ସମ୍ଭାର ଆଉ ସୁବାସିତ ପାନର ମହକ। ରଜରେ ଆଜି ଗାଁଠୁ ସହର ଯାଇ ସବୁଠି ମତୁଆଲା ପରିବେଶ। ନୂଆ ଡ୍ରେସ୍ ସାଙ୍ଗକୁ ଅଳତା, କୁଙ୍କୁମ, ମେହେନ୍ଦି, ଚନ୍ଦନ ଏବଂ ଭଳିକି ଭଳି ଅନ୍ୟ ସାଜସଜ୍ଜା ସାମଗ୍ରୀରେ ସଜେଇ ହେଉଛନ୍ତି କୁଆଁରୀ ଆଉ ନବବିବାହିତା। ଘରେ ଘରେ ଜମୁଛି କିସମ କିସମର ପିଠା, ମିଠା ଆଉ ସୁଆଦିଆ ଖାଦ୍ୟ ସମ୍ଭାର ପର୍ବ। ପୋଡ଼ପିଠାର ବାସ୍ନାରେ ମହକୁଛି ଚତୁର୍ଦ୍ଦିଗ। ଗାଁ ମୁଣ୍ଡ ବରଗଛଠୁ ସହରର ପାର୍କ ଯାଏଁ ସବୁଠି ଦେଖିବାକୁ ମିଳୁଛି ଦୋଳିର ରାଜୁତି। ରଜ ଦୋଳିର ପାରମ୍ପରିକ ଗୀତ ସାଙ୍ଗକୁ ଆଧୁନିକ ସଙ୍ଗୀତର ତାଳେ ତାଳେ ଝୁମୁଛନ୍ତି ସମସ୍ତେ। ରଜ ପାଇଁ ଖୋର୍ଦ୍ଧାର ମା ଉଗ୍ରତାରାଙ୍କ ପୀଠ ଚଞ୍ଚଳ ହୋଇପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ମୂଳିଛରଗଡ଼ସ୍ଥିତ ପ୍ରତିଷ୍ଠିତ ତନ୍ତ୍ରପୀଠ ମା ଉଗ୍ରତାରାଙ୍କ ପୀଠରେ ରଜ ମହୋତ୍ସବ ମହା ଆଡ଼ମ୍ବରରେ ସହକାରେ ପାଳିତ ହେଉଛି। ଭୁବନେଶ୍ୱରରୁ ଚିନ୍ମୟୀ ସାହୁ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିନ୍ମୟୀ ବର୍ତ୍ତମାନ କେଉଁଠି ଅଛନ୍ତି ଆଉ ସେଠି ବିଶେଷ କରି ରାଜଧାନୀ ଉପକଣ୍ଠ, କାହିଁକିନା ଆମେ ଜାଣିଛନ୍ତି ଯେ ଗାଁ ଗହଳିରେ ବିଶେଷ କରି ରଜକୁ ସୁନ୍ଦର ଭାବରେ ପାଳନ କରାଯାଏ, କିନ୍ତୁ କେବଳ ଗାଁ ଯେ ନୁହେଁ ସହର ମଧ୍ୟ ଏଥିରୁ ବାଦ ପଡ଼ୁନି। କେମିତି ରହିଛି ରଜର ମାହୋଲ, ପିଲାମାନେ କେତେ ଏନ୍ଜୟ କରୁଛନ୍ତି, କେମିତି ପିଠା ମିଠାର ଆସର ଜମୁଛି ଚିନ୍ମୟୀ? ଦେଖନ୍ତୁ ନିବେଦିତା, ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଥିଲି ଦ୍ୱିତୀୟ ରଜର ମାହୋଲ ଗାଁରେ ଯେମିତି ଥାଏ ସହର ଟିକେ ଭିନ୍ନ ଥାଏ, ଏବଂ ଗାଁର ମାହୋଲ ଟିକେ ଅଲଗା, କାରଣ ଛୁଆଠୁ ବୁଢ଼ା ସମସ୍ତେ ଦୋଳି ଖେଳିବାକୁ ଭଲ ପାଆନ୍ତି ଏବଂ ତା ସହିତ ପିଠାପଣାର ଆସର ଥାଏ, ପାନର ଆସର ଥାଏ। ମୁଁ ଯୋଉଠି ଅଛି ସେଠି ବିଭିନ୍ନ ପ୍ରକାର ଖେଳ ମଧ୍ୟ ଖେଳକୁଦ ଚାଲିଛି ଏବଂ ନିଆରା ଢଙ୍ଗରେ ଏଠି ରଜ ପାଳନ କରାଯାଉଛି। 400ରୁ ଉର୍ଦ୍ଧ୍ୱ ଦୋଳି ଅଛି, ସାଙ୍ଗରେ ପିଠା ମିଠା ଏବଂ ପାନର ଆସର ମଧ୍ୟ ଅଛି। ଆପଣ ଦେଖିପାରୁଥିବେ, ଏ ଗୋଟିଏ ଭିଜୁଆଲ ଦେଖିବାକୁ ଚାହିଁବି, ଇଏ ମାଉସୀଙ୍କୁ ପାଖାପାଖି 75 ବର୍ଷ ହେଲାଣି, କିନ୍ତୁ ସିଏ ବି ଏଠିକି ରଜ ପାଳିବାକୁ ଆସିଛନ୍ତି ଆଉ ରଜର ଏଇ ଉତ୍ସବରେ ନିଜକୁ ସାମିଲ କରିଛନ୍ତି ପ୍ରତିକ୍ରିୟା ନବା। ମାଉସୀ ରଜରେ ଆସିଛନ୍ତି, କେମିତି ଲାଗୁଛି ଆଉ କଣ ଖାଇକି ଆସିଛନ୍ତି? ପିଠା ପୋଡ଼ ପିଠା ଆଉ ଚକୁଳି ପିଠା, ଆମ୍ବ, ପଣସ, ଆଉ ଭଲ ଲାଗୁଛି। ସବୁ ବର୍ଷ ତ ଭଲ ଲାଗୁଛି, ମୁଁ ଆସୁଛି ସବୁ ବର୍ଷ 8ଟାରୁ ପଳେଇ ଆସେ ଆଉ ଦୋଳି ଏଠେଇ ଖେଳେଇ ମତେ ଭାରି ଖୁସି ନ ଯାଇ ଘର କାମ ମତେ ଛାଡି ଦେଇକି ଆସିବାକୁ ଭାରି ମନ। ଆଉ ମୁଁ ଏଠେଇ ଜମା ଘରେ ରହିପାରୁ ନାହିଁ, ଆଉ କେମିତି ରାତି ପାଇବ 8ଟା ହବ ସେଠି କେମିତି ଜଏନ୍ ହେବି? ହଁ, ସବୁ କାମ ପକେଇ ଦେଇକି ଅଇଁଠା ବି ପଡିଛି, ପଳେଇ ଯାଇଛି ଟାଇମ, ଦୋଳି ଖେଳିବି ଟିକେ ଦେଖେରେ। ହଁ, ଆପଣ ଯେତେବେଳେ କୁଆଁରୀ ଥିଲେ, ଆପଣ ଯେତେବେଳେ ବାହା ହେଇନଥିଲେ, ସେତେବେଳେ ରଜର ମାହୋଲ କେମିତି ଥିଲା, ବର୍ତ୍ତମାନ ରଜର ମାହୋଲ କେମିତି? ସେତେବେଳେ ପେଙ୍ଗା ଖେଳୁଥିଲୁ, ଆମ୍ବ ଗଛରେ ତୋଟା ସବୁଆଡେ ଖେଳୁଥିଲୁ, ଆଉ ତାଠୁ ଆହୁରି ଇଏ ଭଲ ହଉଛି ଆଉ। ମାଉସୀ ଆପଣ ରଜ ସେତେବେଳେ ଯେତେବେଳେ ରଜ ଦୋଳି ଖେଳୁଥିଲେ, ରଜ ଗୀତ ଯୋଉ ରହିଛି ଆପଣ ସେ ରଜ ଗୀତ ଜାଣିଛନ୍ତି ଟିକେ ଗାଉନାହାନ୍ତି? ରଜ ଦୋଳି ଖେଳୁଥିଲି, ବାପା ଡାକି ଦେଲେ ଦୋସଦା ବୋଲି, ଦୋସଦା ବୋଲିଲ ମନ୍ଦାର ଗୁଞ୍ଚୁଣ ଥେଲି, ମନ୍ଦାର ଧଇଲା କଷି କନ୍ୟାର ବଣରେ, ଅଇଲି ପଶି ମୋ କଇଁ ଫୁଲ, ମୋର ପଞ୍ଚମ ପଇଲା ଖସି ମୋ କଇଁ ଫୁଲ, ରଜ ଦୋଳି କଟ ମଟ ମୋ ଭାଇ ମୁଣ୍ଡରେ ସୁନାମ କୁଟ, ସୁନାମ କୁଟ ଲୋ ଦିଶୁ ଥାଏ ଝକମକ, ରଜ ରଜ ଦୋଳି ଝକମକ। ମନ ପଡ଼ୁନି ଇଏ ଯୋଉ ଗୀତଟି ଗାଉଥିଲେ ମାଉସୀ, ଆପଣ ଶୁଣୁଥିଲେ, ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା, ଆଉ କିଛି ଝିଅ ଯୁବତୀ ମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କୋଉ କ୍ଲାସରେ ପାଠ ପଢୁଛ ଆଉ ରଜରେ କେମିତି କଣ ପ୍ରିପାରେସନ କରୁଛ? ମୋର ଏଥର 10ମ ହେଲା, ଏଥର ରଜରେ ବହୁତ ଭଲ ପ୍ରିପାରେସନ କରିଛି ଆଣ୍ଡ ଏଠିକି ଆସି ବହୁତ ଖୁସି ଲାଗୁଛି, ଏଠି ବହୁତ ହି ମଜା କରୁଛି, ଆଉ ଡ୍ୟାନ୍ସ ସଙ୍ଗ ସବୁଥିରେ ପାର୍ଟିସିପେଟ କରିବି, ଆଉ ଏଠି ଗେମ୍ ବି ବହୁତ ସାରା, ପୋଡ଼ ପିଠା, ଚକୁଳି ପିଠା, ଇଟିଲି ପିଠା, ବହୁତ ସାରା ପିଠା ଖାଇଛି, ଆଜି ପାନ ବି ଖାଇଛି। ଆଜି ମୁଁ ଚୁଡ଼ି ପିନ୍ଧିଛି, ନୂଆ ଡ୍ରେସ୍ ପିନ୍ଧିଛି, ଅଳତା ଲଗେଇଛି, ମେହେନ୍ଦି ବି ଲଗେଇଛି। ଆଜ୍ଞା, ରାଜର ରଜର ମାହୋଲ ନିବେଦିତା, ଯେତେବେଳେ ସହର କୁହନ୍ତୁ ଗାଁ କୁହନ୍ତୁ, ଇଏ ଯେହେତୁ ଗୋଟେ ଗଣପର୍ବ ଆଉ ରଜ ସଂକ୍ରାନ୍ତି ରହିଛି, ବଡ ଧୁମଧାମରେ ପୁରା ପାଳନ କରାଯାଉଛି। ଆଉ କିଛି ପ୍ରତିକ୍ରିୟା ନେବା, ଯୋଉମାନେ ମୁଖ୍ୟ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କଣ ରଜ ପାଇଁ ପ୍ରତିବର୍ଷ ଆପଣ କିଛି ନୂଆ ନୂଆ ଜିନିଷ କରନ୍ତି, ଚଳିତ ବର୍ଷ କଣ ନୂଆ ରହିଛି, ଆଉ ବିଶେଷ କରି ଯୁବପିଢି ମାନଙ୍କ ପାଇଁ ବା ଝିଅମାନଙ୍କ ପାଇଁ କଣ ବ୍ୟବସ୍ଥା?
निश्चित भाव में मुं सनत कुमार स्वाई भुवनेश्वर रज महोत्सव जन साधारण कर्मकर्ता प्रत वर्ष धरी भि चलित बर्ष दीर्घ सात वर्ष धरी आम यही कार्यक्रम चालू रखीचु एवं प्रत्येक वर्ष ये दोली खेल सहित 400 रु अधिक दोली लागी छि 400 रु अधिक दोली हे छि चिन्मय आउ किंतु समस्ते छोटो रु वयस्कक पर्यंत आसी छथि दोली खेलु छथि ता सहित मजा मस्ती करु छथि जेतु आज रजर द्वितीय दिन आकु समस्ते भरपूर उपभोग करु छथि। धन्यवाद चिन्मय साहू हम प्रतिनिधि हम सहित सिद्धार्थक जोडी हेतिले अधिक आलोचना करथिले। जदि आपण को हम वीडियो टी भल लागिला तबे हम चैनल को लाइक शेयर और सब्सक्राइब करबा को जमा भी भूलंतु नहीं।